7 ଜାନୁଆରୀ ବୁଧବାର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଡାକ୍ତରଙ୍କ ଆନ୍ଦୋଳନ ଉପରେ ଏମ୍ସା। ଡାକ୍ତରଙ୍କ ଉପରେ ଲାଗିଲା ଏମ୍ସା, ତଥାପି ଜିଦ୍ରେ ଅଟଳ ସଂଘ। ରାଜ୍ୟରେ ରୋଗୀ ସେବା ବାଧାପ୍ରାପ୍ତ ହେଉଥିବାରୁ ସରକାର କଡ଼ା ପଦକ୍ଷେପ ନେଇଛନ୍ତି। ଡାକ୍ତରଙ୍କ ଧର୍ମଘଟ ରୋକିବା ଲାଗି ଏମ୍ସା ବା ଜରୁରୀକାଳୀନ ସେବା ଆଇନ ଆସନ୍ତା 6 ମାସ ପାଇଁ ଆନ୍ଦୋଳନ ବାରଣ କରାଯାଇଛି। କିନ୍ତୁ ଓମ୍ସା ସଭାପତି କହିଛନ୍ତି ଯେ ଦାବି ପୂରଣ ନହେଲେ ଆନ୍ଦୋଳନ ଚାଲିବ। ଏଣିକି ଗିରଫ ହେବାକୁ ପଡ଼ିବ, ସେମାନେ ପ୍ରସ୍ତୁତ ଅଟନ୍ତି। ମଣ୍ଡିରେ ପଡ଼ିଲା ତାଲା, 18 ଜିଲ୍ଲାରେ ଧାନ କିଣା ବନ୍ଦ। ଚାଷୀଙ୍କ ପାଇଁ ବଡ଼ ସମସ୍ୟା। ରାଜ୍ୟରେ 18ଟି ଜିଲ୍ଲାରେ ଧାନ ସଂଗ୍ରହ ବନ୍ଦ ରହିଛି। ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ମିଲର୍ସ ମହାସଂଘ ଧାନ ଉଠାଇବାକୁ ମନା କରିଦେଇଛି। ତେବେ ସମବାୟ ମନ୍ତ୍ରୀ କହିଛନ୍ତି ଯେ ମିଲର୍ସ ଦାବି ଯଥାର୍ଥ ନୁହେଁ ଏବଂ ସେମାନେ ଅନ୍ୟ ଦ୍ୱାରା ପରିଚାଳିତ ହେଉଛନ୍ତି। ଟ୍ରେନ୍ ଯାତ୍ରୀ ସାବଧାନ, ଆଧାର ଲିଙ୍କ ନଥିଲେ ମିଳିବନି ଟିକେଟ। ଟିକେଟ କଲାବଜାରୀ ରୋକିବାକୁ ଆଇଆରସିଟିସିର ବଡ଼ ପଦକ୍ଷେପ। ଜାନୁଆରୀ 12 ତାରିଖରୁ ନୂଆ ନିୟମ ଲାଗୁ ହେବ। ଯଦି ଆପଣ ଆକାଉଣ୍ଟ ସହିତ ଯଦି ଆଧାର ଲିଙ୍କ ହୋଇନାହିଁ, ତେବେ ବୁକିଂର ପ୍ରଥମ ଦିନ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ଟିକେଟ ବୁକ୍ କରିପାରିବେ ନାହିଁ। କଟକ ଭୁବନେଶ୍ୱର ଟୁଇନ୍ ସିଟିରେ ପ୍ରଦୂଷଣ କଟକଣା, ନିର୍ମାଣ କାର୍ଯ୍ୟ ବନ୍ଦ। ହୋଟେଲରେ ଚଲିବନି କାଠ ଚୁଲା। ପ୍ରଦୂଷଣ ରୋକିବାକୁ ଟୁଇନ୍ ସିଟିରେ କଡ଼ା କଟକଣା। ଆସନ୍ତା 7 ଦିନ ପାଇଁ ସନ୍ଧ୍ୟା 6ଟାରୁ ସକାଳ 10ଟା ଯାଏ ସବୁ ପ୍ରକାର ନିର୍ମାଣ କାର୍ଯ୍ୟ ବନ୍ଦ ରହିବ। ଭୁବନେଶ୍ୱର ହୋଟେଲ ଓ ଢାବାରେ କୋଇଲା କିମ୍ବା କାଠ ଚୁଲା ବ୍ୟବହାର କଲେ ବିଏମ୍ସି ରୋକ ଲଗାଇଛି। ଖୋଲାରେ ବର୍ଜ୍ୟବସ୍ତୁ ଚଲାଇଲେ 5,000 ଜରିମାନା ଦେବାକୁ ପଡ଼ିବ। ଥରୁଛି ଓଡ଼ିଶା। ଝାରସୁଗୁଡ଼ାରେ 72 ବର୍ଷରେ ରେକର୍ଡ ଭାଙ୍ଗିଲା ଶୀତ। ରାଜ୍ୟରେ ପୁଣି ଫେରିଛି ଶୀତର ଲହରୀ। ଝାରସୁଗୁଡ଼ା ତାପମାତ୍ରା 6 ଡିଗ୍ରୀକୁ ଖସିଛି, ଯାହାକି 72 ବର୍ଷରେ ମଧ୍ୟ ରେକର୍ଡ ଭାଙ୍ଗିଛି। ରାଜ୍ୟରେ 13ଟି ସହରରେ ପାରଦ 10 ଡିଗ୍ରୀ ତଳେ। ଆଗାମୀ 2-3 ଯାଏଁ ଶୀତ ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ ଦେଇଛି। ତାଜମହଲରେ ଫ୍ରି ଏଣ୍ଟ୍ରି, 3 ଦିନ ପାଇଁ ତାଜମହଲ ବୁଲିବା ମାଗଣା। ପର୍ଯ୍ୟଟକଙ୍କ ପାଇଁ ଖୁସିର ଖବର। ମୋଗଲ ସମ୍ରାଟ ଶାହଜାହାନଙ୍କ ବାର୍ଷିକୀ ଉପରେ ତାଜମହଲ ପ୍ରବେଶ ମାଗଣା। ଜାନୁଆରୀ 15, 16 ଓ 17 ତାରିଖ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟଟକ ବିନା ଟିକେଟରେ ମହଲ ବୁଲି ପାରିବେ। ଟିଇଟି ନିୟମ, ଓଟିଇଟି ଦେଇପାରିବେ 2 ବର୍ଷିଆ ବିଇଡି ଛାତ୍ରଛାତ୍ରୀ। ଶିକ୍ଷକ ଆଶାୟୀ ଛାତ୍ରଛାତ୍ରୀ ଏଣିକି ସ୍ୱତନ୍ତ୍ର ଶିକ୍ଷାର 2 ବର୍ଷିଆ ବିଇଡି କରିଥିବା ଛାତ୍ରଛାତ୍ରୀମାନେ ଓଟିଇଟି ପେପର 2 ପରୀକ୍ଷା ଦେଇପାରିବେ। ପୂର୍ବରୁ କେବଳ ବର୍ଷିକିଆ ବିଇଡି ପିଲାଙ୍କୁ ସୁଯୋଗ ମିଳୁଥିଲା। ଏହାଦ୍ୱାରା 3,000ରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ।